ଦେହ ଭଲ ନାହିଁ, ମୋତେ ଜ୍ୱର ଆସିଛି କାଲି ରାତିରୁ। ତ ମୋ ପୁଅ ଦେଖନ୍ତୁ ମୋ ପାଇଁ ଚାହା ବନେଇକି ଆଣିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖୁଥିବେ ମୋ ମୁହଁ କେମିତି ଶୁଖିଯାଇଛି, ଆଉ ଦେଖାଉଛି ମୋ ପୁଅ ମୋ ପାଇଁ ଚାହା ଆଉ ବିସ୍କୁଟ ଆଣିଦେଇଛି, ସେ ନିଜେ ବନେଇଛି। ଏବେ ଘଣ୍ଟାରେ 11:30 ହେଲାଣି ଆଉ ମୁଁ ଚାହା ପିଇନଥିଲି, ମୁଣ୍ଡ ବହୁତ ପେନ୍ କରୁଛି। ଆଉ ସେ ମୋ ପାଇଁ ଚାହା ଆଉ ବିସ୍କୁଟ ବନେଇକି ଆଣିଦେଇଛି, ଆଉ ମୁଁ ବହୁତ ଖୁସି କି ମୋ ଛୁଆ ବଡ଼ ହୋଇଗଲାଣି। ଏଥର ମୋର ଆଉ ଟେନସନ୍ ନାହିଁ, ଦେହ ଖରାପ ହେଲେ ସିଏ କେତେଥର ଖିଆଲ ନେଇନେବ। ଆଉ ମୁଁ ଚାହା ବିସ୍କୁଟ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ସନ୍ଧ୍ୟା ଟାଇମ୍ର ଭ୍ୟୁ, ଏତିକି ଟାଇମ୍ରେ ହେଉଛି ମୁଁ ଛାତ ଉପରକୁ ଯାଇଥିଲି, ଆଉ ଆପଣଙ୍କୁ ଦେଖାଉଛି ଆମର ଘର ଛାତ ଉପରୁ କେମିତି ରାଡ଼ାରଟା ଦେଖାଯାଏ। ଯେଉଁ ଅଫିସ୍ ଅଛି, ରାଡ଼ାର ଅଫିସ୍ ଦେଖୁଥିବେ, ସେ ପାହାଡ଼ ଉପରେ ଗୋଟେ ଲାଇଟ୍ ଜଳୁଛି, ସେଇଟା ରାଡ଼ାର ଅଫିସ୍ଟା, ସେଇଟା ନୀଳଗିରି ପାହାଡ଼ଟା। ଆଉ ଦ୍ୱିପହରେ ତ ଖାଲି ରୁଟି ସନ୍ତୁଳା ଖାଇଥିଲି, ସେଇଟା ଆଉ ସେୟାର୍ କଲିନି, ସେଇଟା ଜଣେ ଏମିତି ଘର ପାଖରୁ ପଡ଼ିଶା ବନେଇକି ଦେଇଥିଲେ, ମୁଁ ଖାଇଥିଲି। ଆଉ ରନ୍ଧାରନ୍ଧି ହେଇନଥିଲା ଘରେ, ଛୁଆ ତ ପାରିବନି, ଆଉ ସେଇପାଇଁ। ଆଉ ଚାଲନ୍ତୁ ଏନ୍ଜୟ କରିବା ଭ୍ୟୁଟା। ଆଉ ବହୁତ ଥଣ୍ଡା ଥଣ୍ଡା ପାଗ, ପୁରା ମେଘୁଆ କରିଛି, ଦେହଟା ଟିକେ ଭଲ ଲାଗିଲା ବୋଲି ଚାହା ଟିକେ ବନେଇକି ଆଣିଥିଲି। ଆଉ ଭାବିଲି କି ଘର ଭିତରେ ବସିକି ପିଇଲେ ଏତେ ଭଲ ଲାଗିବନି, ଯାଏ ଆଜି ଦିନ ସାରା ଘରୁ ବାହାରିନି, ଆଉ ଛାତ ଉପରେ ଟିକେ ବୁଲିଲେ ବି ଫ୍ରେଶ୍ ଲାଗିବ। ସନ୍ଧ୍ୟା ଟାଇମ୍ରେ ବି ଟିକେ ବୁଲିବା କଥା, ଆଉ ମାନେ ନେଚୁରାଲ୍ ହାୱାଟା ବି ଦେହରେ ବଜେଇବା କଥା, କେତେ ଘର ଭିତରେ ବସିବି, ସେଇପାଇଁ ଉପରକୁ ଆସିଥିଲି। ତ ଆପଣଙ୍କ ସହିତ ଟିକେ ସେୟାର୍ କରିଦେଲି ତାର ଭ୍ୟୁଟା। ସକାଳ ଏଇଟା 6:18 ପାଖାପାଖି ଟାଇମ୍ ହେବ, ସିଏ ଯେମିତି ମୁଁ କବାଟ ଖୋଲିକି ବାହାରକୁ ବାହାରିଛି, ସିଏ ମୋତେ ମିଆଁ ମିଆଁ କରିକି ଖାଇବା ପାଇଁ ମାଗୁଛି, ତାକୁ ଭୋକ ଲାଗୁଛି। ଆଉ ସେ ଜାଣିଛି ଯେ ଠିକ୍ ସେ ମୋତେ ହିଁ ମାଗିଲେ ସେ ଖାଇବା ପାଇଁ ପାଏ, ଆଉ କାହାକୁ ଦେଖିଲେ ବି ମିଆଁ ମିଆଁ କରେନି, ଆଉ ମୋତେ ଦେଖିକି ପୁରା ପାଗଳ କରିଦେଲା। ଆଉ ମୋ ପୁଅ ଦେଖନ୍ତୁ, ତାକୁ ସେ ଯେଉଁ ବେତର ଦୋଳି ଆମର ଇଏରେ ପଟିକରେ ଝୁଲା ହେଇଛି ଝୁଲିବା ପାଇଁ, ସେଇଠି ତାକୁ ତା ପାଇଁ ଜାଗା କରିଦେଇଛି ସିଏ, ମାନେ ଇଏ ପକେଇକି ଆମର ତକିଆ ଗୋଟେ ଆଉ ସେ ସଫା କଭର ସବୁ ପକେଇକି। ତାକୁ ଯେତେବେଳେ ମୁଁ ନେ କହିକି ବିସ୍କୁଟ ଦେଲି, ଇଏ ସେତେବେଳେ ଉପରୁ ଓହ୍ଲିକି ଚାଲି ଆସିଲା ତଳକୁ, ଯେ କାହାକୁ ତାକୁ କାଳେ ମୁଁ ଦେଉଛୁ ଖାଇବା ପାଇଁ ବୋଲି। ଏ କୁକୁର ବିଲେଇ ଦୁଇଟା ଜିନା ହାରାମ କରିଦେଲେଣି ରହିକି, କିନ୍ତୁ ଭଲ ଲାଗୁଛି ଯେ ଘରେ ଦୁଇଟା ପ୍ରାଣୀ ରହିଛନ୍ତି। ଏଇ ସିଏ ଆସିକି ଖୋଜିଲାଣି, ପୁଣି ତାକୁ ଆଣିକି ଦେବି। ଆଉ ଆଜି ଦେଖନ୍ତୁ ପୁରା କେମିତି ମେଘୁଆ କରିକି ଅନ୍ଧାରିଆ କରିକି ପାଗ ରଖିଛି ସକାଳୁ ସକାଳୁ ଏଇଟା। ବିଶ୍ୱକର୍ମା ପୂଜା ସେଇଠି ମିଳିଥିଲା, କୁଣ୍ଡା ପକାଇ ମିଳିଥିଲା, ଗୋଟେ ସରିଲା ଆହୁରି ଦୁଇଟା ଅଛି, କାହାକୁ ଯଦି ଆପଣମାନଙ୍କୁ ଦରକାର କହିବେ ମୁଁ ପଠେଇଦେବି। ହଳଦୀରାମର ସବୁ ଇଲାଇଚି ଫ୍ଲେଭର, ଆଜି ଗୋଟେ ତରକାରୀ ଆପଣଙ୍କୁ ସେୟାର କରିବି, ସେଇଟା ହେଲା ପାଣି କଖାରୁ ରାଇ। ଦେଖାଉଛି ତା ପାଇଁ କ'ଣ କ'ଣ କରିବେ। ଏଇଟା ପାଣି କଖାରୁ ନେଇଛି, ଏଇଟା ପ୍ରେସର୍ରେ ଏବେ ତାକୁ ଦେବା, ମୁଁ ତାର ମସଲାଟା ଟିକେ ରେଡ଼ି କରିସାରେ ତାପରେ ଆପଣଙ୍କୁ କହୁଛି କ'ଣ କ'ଣ ମସଲା ପଡ଼ିବ ସେଥିରେ।
ସୋରିଷ 2 ଚାମଚ ଆଉ ଜିରା 1 ଚାମଚ ଆଉ ଶୁଖିଲା ଲଙ୍କା 2ଟା ଏତିକି ଦେଇ କଖାରୁକୁ ଯେଉଁ ସୋରିଷ ରୁକିନା କାଟି ରଖିଥିଲି ତାକୁ ପରିଷ୍କାର କରି ପାଣିରେ ଧୋଇକିନା ତାକୁ ସୋରିଷ ବଟା ଦେଇକି ଆଉ ହଳଦୀ ଲୁଣ ଦେଇକି ତାକୁ ଏବେ ପ୍ରେସର୍ରେ ବସାଇଦେବି ଆଉ 3ଟା କି 4ଟା ପାଖାପାଖି ସିଟି ମାରିବ ଭଲ ଭାବେ ସିଝିସାରୁ ତାପରେ ମୁଁ କହୁଛି ଆଉ କ'ଣ କରାଯିବ। ଆଜି ବନେଇବା ପନିର ଚିଲି ଆଉ ମୁଁ ପନିରଟା କାଟିସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ ଆଜି ମୁଁ ମାର୍କେଟ୍ ଯାଇଥିଲି ଆଉ କ'ଣ କ'ଣ ପରିବା ସବୁ ନେଇକି ଆସିଛି ଦେଖନ୍ତୁ। ଏଇସବୁ ପରିବା ମୁଁ ଆଜି କିଣିକି ଆଣିଛି। ମୁଁ ନିଜେ ଯାଇଥିଲି ଆଜି ମାର୍କେଟ୍। ପନିରଟା ଯେଉଁ କାଟିଥିଲି ମାନେ କାଟିବା ପାଇଁ ଆଣିଥିଲି ସେଇଟା ନା ଖଟା ବାହାରିଲା, ମାନେ 5-6 ଦିନ ହେଲାଣି ଫ୍ରିଜ୍ରେ ରହିଯାଇଥିଲା। ଆଉ ମୁଁ ତ ଆଇଁଷ କରୁଥିଲି, ସନ୍ଡେ ହେଲା, ତାପରେ ଫ୍ରାଇଡ଼େ ହେଲା, ସାଟର୍ଡ଼େ ହେଲା, ଆମେ ତ ଆଇଁଷ ହେଲା ଆଉ ମନେ ନାହିଁ ସେ ପନିର କଥା। ଫ୍ରିଜ୍ରେ ରହି ରହିକା ଖଟା ହେଇଯାଇଛି। ଆଉ ମୁଁ ଚିଲି ପନିର ବନେଇବି କହିକି କ୍ୟାପ୍ସିକମ୍ ନେଇକି ଆସିଲି, ଦେଖିଲା ବେଳକୁ ପନିର ବାହାରିଲା ଖଟା। ତ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ଭାବୁଛି ଯେ ଆଜି ଟିକିଏ ପୋଟଳ ଚିଲି ବନେଇବା, ଦେଖିବା ପୋଟଳରେ ଚିଲି ହେଉଛି କି ନାହିଁ ଆଉ କେମିତି ଲାଗୁଛି ତା'ର ଟେଷ୍ଟ। କେବେ ତ କରିନି କି ଖାଇନି, ଏମିତି ମନରୁ ଭାବିକି କଲି। ଆଉ ଚାଲନ୍ତୁ ମୁଁ ପୋଟଳ କାଟିସାରେ, ଆଉ ମୋ ପାଣି ବି ଗରମ ହୋଇଗଲାଣି ଆଉ ପାଣି ଟିକିଏ ହେଉଛି ସରି ଚାଉଳଟା ଧୋଇକି ପକାଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ପୋଟଳଟା ଯେଉଁ ଧୋଇକି ରଖିଥିଲି କାଟିକି ସାଇଡ଼୍ରେ, ତାକୁ ଏବେ ମସଲା ଦେଇକି ଗୋଳେଇବା। ଆଉ ଚାଲନ୍ତୁ କ'ଣ କ'ଣ ମସଲା ଦେଉଛି ମୁଁ କହୁଛି। କର୍ଣ୍ଣଫ୍ଲୋର୍ ହେଉଛି 5-6 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ଆଉ ମୁଁ 10ଟା କି 15ଟା ପାଖାପାଖି ପୋଟଳ ନେଇଛି। ଆଉ ସେଠି 4-5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି, ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଗରମ ମସଲା, ଆଉ ଆମର ଅଦା ରସୁଣ ହେଉଛି ମୁଁ ତ ପେଷ୍ଟ ନଥିଲା ସେଥିପାଇଁ ଚପ୍ କରିକି ଦେଇଦେଇଛି, ଆଉ ଦେଇଛି ହେଉଛି ଗରମ ମସଲା, ଆଉ ଟିକିଏ ଚିକେନ୍ ମସଲା ପକାଇ ଦେଇଛି, ଆଉ ତାକୁ ଲୁଣ ଦେଇକି ଏବେ ଆଉ ଟିକିଏ କଲର୍ ଦେଇଛି, କଲର୍ ନଦେଲେ ଭଲ ଦେଖାଯିବନି, ଟିକିଏ କଲର୍ ଫୁଡ଼୍ କଲର୍ ଦେଇଛି ରେଡ଼୍ କଲର୍ର, ଆଉ ହେଉଛି ଟିକିଏ ଚାଟ୍ ମସଲା ଦେଇଛି। ଦେଇକି ସବୁକୁ ଭଲ ଭାବେ ଏବେ ପାଣି ଦେଇକି ଗୋଳେଇଦେବି। ଆଉ ଏଇଟା ପ୍ଲେଟ୍ରୁ ମୁଁ ଏଇଟା ଅଦା ରସୁଣଟା ନେଉଛି ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ଆଉ ଗ୍ୟାସ୍ ବି ବସେଇ ଗ୍ୟାସ୍ରେ କଢ଼େଇ ବସେଇକି ତେଲ ବି ଦେଇଦେଲି, ସେଇଟା ଗରମ ହଉ ହଉ ଏଇଟା ମୋର ଗୋଳେଇବା ସରିଯିବ। ଆଉ ତାକୁ ଭଲ ଭାବେ ମିଶାଇବା ଯେମିତି ମସଲାଟା ପୋଟଳ ସହିତ ମିଶିଯିବ, ଆଉ ଠିକ୍ ଏମିତି ହିଁ ଗୋଳେଇବେ। ଆଉ ମୋର ତେଲ ତାତିଗଲା, ଆଉ ଏବେ ଛାଣିଦେବା ତାକୁ, ପକାଇ ଦେଉଛି। ହେଇଆସିଲାଣି, ତାକୁ ଟିକିଏ ଏପଟ ସେପଟ ଓଲଟେଇ ଦେବା। ମୁଁ ଯାଇଥିଲି ଚୁଟିଟା ବାନ୍ଧିବା ପାଇଁ, ସେଇଟା ଆପଣଙ୍କୁ ଦେଖାଉଛି ଚୁଟିଟା ଯେ ବାନ୍ଧିକି ଆସିଲି, କାହିଁକିନା କିଚେନ୍ ଭିତରେ 2-3ଟା ଚୁଟି ବାହାରିଲାଣି, ଖାଇବା ଭିତରେ ପୁଣି ଚୁଟି ବାହାରିଲେ ହେଉଛି ଫାର୍ଷ୍ଟ ତ ବାନ୍ତି ଉଠାଇବ ଚୁଟି ଦେଖିକି, ସେକେଣ୍ଡ ହେଉଛି ମହାଭାରତ ହେଇଯିବ, ଆଉ ସେଇପାଇଁ ମୁଁ ଆଗେ ଯାଇକି ଚୁଟିଟା ବାନ୍ଧିକି ଆସିଲି। ଆଉ ହେଉଛି ଏଇଟା ସେକେଣ୍ଡ ଥର ମୁଁ ପକାଉଛି, ଆଉ ହାତରେ ପକାଇଲିନି କାହିଁକିନା ହାତଟା ମୁଁ ଦେଖିଲି କି ପୁରା ଲାଲ ହେଇଯାଇଛି, ଆଉ ସେ ଯେଉଁ ଲଙ୍କା ଗୁଣ୍ଡ ପକାଇଛି ହାତଟା ମୋର ପୋଡ଼ୁଥିଲା, ସେଇପାଇଁ ମୁଁ ହାତରେ ନ ପକାଇକି ଆଉ ସ୍ପୁନ୍ରେ ପକାଉଛି। ଆଉ ତାପରେ ସେପଟେ ସେକେଣ୍ଡ ଥର ପକାଇକି ଗୋଟେ ଚାଖୁଛି ଯେ ଟେଷ୍ଟଟା କେମିତି ହେଇଛି। ସିରିୟସ୍ଲି ବହୁତ ଟେଷ୍ଟି ଲାଗୁଥିଲା, ଆଉ ମୋତେ ଲାଗୁଛି କି ଆପଣ ଭାତ ଡାଲି ସହିତ ଏମିତି ଭାଜିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଚିପ୍ସ ଟାଇପ୍ର ଭାଜିଦେବେ ଏମିତି, ଆଉ ଟିକିଏ ଅଦା ରସୁଣ ଏମିତି ଚପ୍ କରିକି ଦେବେ, ବେଶୀ ଟେଷ୍ଟ ଲାଗୁଛି କାହିଁକିନା ସେ ଅଦା ଆଉ ରସୁଣଟା ପାଟିରେ ଯେତେବେଳେ ଲାଗୁଛି ଚୋବେଇଲା ବେଳକୁ ବେଶୀ ଟେଷ୍ଟି ଲାଗୁଛି। ଆଉ ସକାଳୁ ମୁଁ ଜଳଖିଆ ଖାଇନି, ଆଉ ଭୋକ ଲାଗୁଥିଲା ବି, ଖାଲି ସୁନ୍ ପାମ୍ପୁଡ଼ି 2 ପିସ୍ ପାଖାପାଖି ଖାଇଛି। ଆଉ ଚାଲନ୍ତୁ ମୋର ହେଇଗଲା, ଏବେ ମୁଁ କାଢ଼ିଦିଏ, ଆଉ ବେଶୀ ଗପି ଦେଉଛି ମୁଁ ଆପଣଙ୍କ ସହିତ, ଆପଣ ରାଗୁନାହାନ୍ତି ତ ମୁଁ ଏତେ ବଜାର ବଜାର କରୁଛି, ମୁଁ ଟିକିଏ ଗପୁଡ଼ିଟା, ଆଉ ସେଥିପାଇଁ ଇଆଡ଼ୁ ସିଆଡ଼ୁ କଥା ବି ଆପଣଙ୍କ ସହିତ ଟିକିଏ କଥା ହେଇଯାଉଛି। ଆଉ ଦେଖନ୍ତୁ ମୋର ହେଇଗଲା, ଆଉ ମୋର ଏବେ ଛାଣିବାର ନାହିଁ, ଏବେ ବନେଇବା ହେଉଛି ମାନେ ମସଲା ବନେଇବା ଚିଲି ପାଇଁ, ଆଉ ସେଇଟା ମୁଁ ଟିକିଏ ଥଣ୍ଡା ହେଇଗଲାଣି ତ ତାକୁ ଟିକିଏ ଖୋଲି ଦେଉଛି, ଅଲଗା ଅଲଗା କରିଦେଉଛି, ଆଉ ସେଇଟା ହେଇଗଲା, ଖୋଲିଦେଲି ଅଲଗା ଅଲଗା ହେଇଗଲା। ଆଉ ଏବେ କଢ଼େଇରେ ଯେଉଁ ତେଲଟା ଥିଲା ସେଇଟା ଏକ୍ସଟ୍ରା ତେଲଟା ଗୋଟେ ଗିନାରେ କାଢ଼ିଦେଲି, କାହିଁକିନା ବହୁତ ଥିଲା ନା ଛାଣିବା ପାଇଁ ମୁଁ ଦେଇଥିଲି ତେଲଟା, ତ ଏବେ ଅଦା ରସୁଣ ପକାଇ ଦେଇଛି କଢ଼େଇରେ,
ତାପରେ ଏବେ କ୍ୟାପ୍ସିକମ୍ ପକାଇଦେଲି, ତାପରେ ପିଆଜ ପକାଇବି। ହେଇଗଲାଣି ଆମର କ୍ୟାପ୍ସିକମ୍ଟା ଫ୍ରାଏ ହେଇଗଲାଣି, ଏବେ ପିଆଜଟା ପକାଇଦେବା। ଆଉ ଫାଷ୍ଟ ଦେଇଥିଲି ରସୁଣ, ତାପରେ ଦେଲି ଅଦା, ତାପରେ ଦେଲି କ୍ୟାପ୍ସିକମ୍, ଆଉ ତାପରେ ଦେଲି ପିଆଜ। ମୋ ଟ୍ରାଇପଡ଼୍ଟା କାଲି ମୋ ପୁଅ ଭାଙ୍ଗି ଦେଇଛି, ସେଇପାଇଁ ମୁଁ ମୋବାଇଲ୍ଟା ଧରିଛି ବାଁ ହାତରେ, ଡାହାଣ ହାତରେ ବନାଉଛି, ସେଇପାଇଁ ଟିକିଏ ଏପଟ ସେପଟ ହେଉଛି। ଆଉ କିଛି ଖରାପ ଭାବେନି, ଆଉ ରାଗିବେନି କି ମୁଁ କଣ୍ଟିନ୍ୟୁ ଉପରେ କ୍ୟାମେରାଟା ଇଏ କରିକି ଦେଖାଇ ପାରୁନି। ଆଉ ସେପଟେ ମୁଁ ଗିନାରେ ନେଇଛି ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍, ଆଉ ଗୋଟେ ପ୍ଲେଟ୍ରେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ କସ୍ତୁରୀ ମେଥି, ଚିନି ସବୁ ନେଇଥିଲି, ସବୁ ମିଶାଇକି ଏବେ ତାକୁ ଫ୍ରାଏ କରିଦେବା। ମିଶିଗଲା, ଏବେ ତାକୁ ସେ ଯେଉଁ ପୋଟଳ ଛାଣିକି ରଖିଥିଲି ସେଇଟା ପକାଇଦେବା, ଆଉ ତାକୁ ଏବେ ଭଲ ଭାବେ ମିଶାଇଦେବା ମସଲାରେ। ଏପଟେ ତ ହେଇଗଲା ଏଇଟା। ଆଉ ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ସେ ଯେଉଁ ପାଣିଟା ରଖି ମସଲାଟା ଯେଉଁ ବଳିଥିଲା, ଗୋଳେଇଥିଲି ଯେଉଁ କର୍ଣ୍ଣଫ୍ଲୋର ଆଉ ହେଉଛି ପୋଟଳଟା, ସେଇଟା ବି ଧୋଇକି ଟିକିଏ ପାଣି ଦେଇଥିଲି, ସେଇଟା କେମିତି ସ୍କିପ୍ ହେଇଯାଇଛି, ଆଉ ସେଇଟା ନିହାତି ଦେବେ। ଦେଲେ ସେଇଟା ଟିକିଏ ମାନେ ପୁରା ଜଡ଼ଜଡ଼ିଆ ହେବ, ଆଉ ମସଲା ପୁରା ମସଲାଦାର ଭଳିଆ ହେବ, ଆଉ ବେଶୀ ଟେଷ୍ଟି ଲାଗିବ। ଆଉ ଏପଟେ ସେ ଯେଉଁ ସୋରିଷ ଆଉ ମସଲା ଦେଇକି ଯେଉଁ ରଖିନଥିଲି କଖାରୁଟା ସିଝେଇକି, ସେଇଟା ଏବେ ଛୁଙ୍କ ଦେବି। ଏବେ ପଞ୍ଚଫୁଟଣ ପକାଇଦେଲି, ତାପରେ ରସୁଣ ପକାଇଦେଲି, ରସୁଣଟା ଟିକିଏ ଲାଲ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ରସୁଣ ହେଇଗଲା, ଆଉ ଏବେ ସେଇଟା ମୁଁ ଢାଳିଦେବି, ଆଉ ଦେଖନ୍ତୁ ହେଇଗଲା, ହେଇଗଲା ପ୍ରସ୍ତୁତ ମୋର କଖାରୁ ରାଇ। ଆଉ ଏଇଟା ପାଣିଟା ମରିବା ପର୍ଯ୍ୟନ୍ତ ଫୁଟେଇବା, କାହିଁକିନା ପାଣି ଥିଲେ ଭଲ ଲାଗିବନି। ସବୁ ତ ରେଡ଼ି ହେଇଗଲା, ମୁଁ ଲଞ୍ଚ ଥାଳି ବି ଏବେ ରେଡ଼ି କରିଦେଲିଣି, ଆଉ ପୋଟଳ ଚିଲି, ଡାଲି ଆଉ କଖାରୁ ରାଇ ଆଉ ଭାତ, ଆଉ ମୁଁ ଖାଇନିଏ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।